ମୁଁ ଆପଣଙ୍କୁ ଯେଉଁ ଭିଜୁଆଲ୍ ଦେଖାଉଥିଲି ସେ ହେଲା ସେଇ ସ୍ପଟ୍। ମୁଁ ସେଇ ସ୍ପଟ୍ ମଧ୍ୟ ନିଜେ ଅଛି, କିନ୍ତୁ ଦୁଃଖ ଲାଗୁଛି ବାରମ୍ବାର ଅନୁରୋଧ କଲା ସତ୍ତ୍ୱେ ମଧ୍ୟ ଭାଇମାନେ କେଉଁଠି ନା କେଉଁଠି ସୁଧରିବା ପାଇଁ ଚେଷ୍ଟା କରୁନାହାନ୍ତି। କିନ୍ତୁ ପ୍ରତ୍ୟେକ ଦିନ ଏମିତି ଘଟଣା ଦୁର୍ଘଟଣା ଘଟି ଚାଲିଛି, କିନ୍ତୁ ଭାଇମାନେ ତାପରେ ମଧ୍ୟ କେହି ସଚେତନ ହେଉନାହାନ୍ତି। ମୁଁ ଟୋଟାଲି ସେ ଗାଡ଼ି ସ୍ପଟ୍ରେ ବର୍ତ୍ତମାନ ଅଛି, ଯେଉଁ ସ୍ପଟ୍ ମୁଁ ଦେଖାଉଥିଲି ଆପଣଙ୍କୁ। ଟୋଟାଲି ଗାଡ଼ି ବି ଏବେ ବି ସେଇ ସ୍ପଟ୍ରେ ପଡ଼ିଛି। ମୁଁ ଆପଣଙ୍କୁ ଆଉ ଟିକେ ଦେଖିବା ପାଇଁ ଚାହିଁବି ସେ ଏଙ୍ଗେଲ୍ ଯେଉଁ ଅଛି ଗାଡ଼ିର ଆଗଚକା ଟୋଟାଲି ଗୁଣ୍ଡ ହୋଇଯାଇଛି। କିନ୍ତୁ ବଡ଼ କଥା, ଭଗବାନଙ୍କୁ ଧନ୍ୟବାଦ ଦେବି, କାହାର କିଛି କ୍ଷତି ହୋଇନାହିଁ। କିନ୍ତୁ ସମସ୍ତେ ସିରିୟସ୍ ଅଛନ୍ତି, ଗୁରୁତର ଅବସ୍ଥା ବର୍ତ୍ତମାନ ଭଦ୍ରକ ମେଡ଼ିକାଲ ଚିକିତ୍ସା ହେଉଛନ୍ତି। ତା ଭିତରୁ 2 ଜଣ ମଧ୍ୟ କଟକ ଯାଇଛନ୍ତି। ଆସନ୍ତୁ ଦେଖିବା ଗାଡ଼ିର ସମ୍ପୂର୍ଣ୍ଣ ଭାବରେ ଗାଡ଼ିଟି କିଭଳି ଭାବରେ କେମିତି ଗାଡ଼ି ମାଡ଼ ହେଲା ତାର କିଛି ଫୁଟେଜ୍। ଜୟ ଜଗନ୍ନାଥ। ଗାଡ଼ି ମୁଁ ଆପଣଙ୍କୁ ଦେଖାଉଛି ସିଧା କିଭଳି ଭାବରେ 4ଟି ଚକା ଟୋଟାଲି ପଶିଯାଇଛି ଡ୍ରେନ୍ ଭିତରେ। ତେଣୁ ମୁଁ ସମସ୍ତ ସାଥୀ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଆପଣମାନେ ଗାଡ଼ି ଚଲାଇବା ସମୟରେ ମଦ ପିଇକି ଗାଡ଼ି ଚଲାନ୍ତୁ ନାହିଁ। ଏ ହେଉଛି ଜୀବନ ଯାଉ ଯାଉ ବଞ୍ଚିଛି, ସମସ୍ତେ ସେଫ୍ ଅଛନ୍ତି, କିନ୍ତୁ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଭଦ୍ରକ ମେଡ଼ିକାଲରେ ଅଛନ୍ତି। ମୁଁ ଆପଣ ଟୋଟାଲି ଗାଡ଼ିର ଚାରିପଟର କିଛି ଭିଜୁଆଲ୍ ଦେଖିବା ପାଇଁ ଚାହିଁବି। ଜୟ ଜଗନ୍ନାଥ। ଦେଖାଉଛି ମୁଁ ଗାଡ଼ିର ଟୋଟାଲି ମୁଁ ଆପଣଙ୍କୁ ଦେଖାଉଛି ଗାଡ଼ିର ଚାରିପଟ ସାଇଡ଼୍ର ଦୃଶ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ପ୍ରଥମେ ତ ମୁଁ ଗାଡ଼ିର ନମ୍ବରଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ କହିବେ ଭାଇ ନମ୍ବର ଆପଣ କାହିଁ ଦେଖିଲେନି? OD05BB5241। ଇଏ ହେଉଛି ବୋଲେରୋ ଗାଡ଼ି। ଆଉ ବଡ଼ କଥା ହେଉଛି ଗାଡ଼ିଟି ଆମର ଭଦ୍ରକ ଯେଉଁ ଅଛି ସରକାରୀ ନିମଯନ୍ତ୍ରୀ ଗ୍ରାମ୍ୟ ଜଳ ଯୋଗାଣ ପାଖରେ କିନା ହିଁ ହେଇଛି। ଏଇଟା ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ ଚକଟା କିଭଳି ଭାବରେ ଗୁଣ୍ଡ ହୋଇଯାଇଛି। ଆଗ ଚକଟା ମୁଁ ଆପଣ ଦେଖିବା ପାଇଁ ଚାହିଁବି, ସେଠି ଟିକେ ଜୁମ୍ ମଧ୍ୟ କରୁଛି ତା ଉପରକୁ, ଟିକେ ଆପଣ ଦେଖି ନିଅନ୍ତୁ କିଭଳି ଭାବରେ ହେଇଛି। ତେଣୁ ମୁଁ ସମସ୍ତ ବନ୍ଧୁମାନଙ୍କୁ ହାତ ଯୋଡ଼ିକି ଅନୁରୋଧ କରିବି, ଆପଣମାନେ ଗାଡ଼ି ଚଲାଇବା ସମୟରେ ମଦ ପିଇକି ଗାଡ଼ି ଚଲାନ୍ତୁ ନାହିଁ, ନହେଲେ କେତେବେଳେ ଜୀବନ ଏଭଳି ଭାବରେ ଯାଇପାରେ। ଆଉ ଜୀବନ ହେଉଛି କ୍ଷଣସ୍ଥାୟୀ। ସମସ୍ତ ସାଥୀ ବନ୍ଧୁମାନଙ୍କୁ ଅନୁରୋଧ କରି ମୁଁ ପ୍ରଭାସ କୁମାର ଦାସ ଚରମ୍ପା ଭଦ୍ରକରୁ ଆପଣମାନଙ୍କ ସେବାରେ ଅଛି ରହିବି। କିନ୍ତୁ ମୋର ଟିକେ ଅନୁରୋଧ ରଖିବି, ଆପଣମାନେ ଡ୍ରିଙ୍କ କରି ଗାଡ଼ି ଚଲାନ୍ତୁ ନାହିଁ, ନଚେତ୍ ଏଭଳି ଭାବରେ କ୍ଷତି ମଧ୍ୟ ଘଟିପାରେ। ଆପଣ ଦେଖୁଛନ୍ତି ଯେଉଁ ସିନ୍ ଦେଖାଉଛି ମୁଁ ଆପଣଙ୍କୁ ଟୋଟାଲି ଡ୍ରେନ୍ ମଧ୍ୟ ସଫିସିଏଣ୍ଟ ପାଣି ଅଛି। ଯାହା ହଉ ଜୀବନ ଯାଉ ଯାଉ ବଞ୍ଚିଯାଇଛି।